ପଇସା ହଜାଇ ଦେଲା ନିଶା। 50 ବର୍ଷ ବୟସରେ ଲଗାଉଛନ୍ତି ଠୁଙ୍କା, କରୁଛନ୍ତି ଖୋକା ଭାଇଙ୍କ ଗୀତରେ ଡ୍ୟାନ୍ସ, ରାଜ୍ୟରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସଙ୍ଗୀତ କଥା ମନେ ପଡ଼ିଲେ ମନେ ପଡ଼ନ୍ତି ଖୋକା ଭାଇ, ଯାହାଙ୍କ ଗୀତ ନିସ୍ତେଜ ଶରୀରରେ ପ୍ରାଣ ଭରେ, ବେରସିକିଆକୁ ରସିକିଆ ସଜାଏ, ଫଗୁଣର ଆବର୍ତ୍ତମାନରେ ପୁରୁଷ ପିଲାକୁ ଯାଯାବର କରେ। ସେଭଳି ମହାନ ଆତ୍ମାଙ୍କ ସଙ୍ଗୀତରେ ତାଳ ମିଶାଇ ଅଣ୍ଟାକୁ ହଲାଇ କରୁଛନ୍ତି ନୃତ୍ୟ। ଗଞ୍ଜାମ ଛତ୍ରପୁରର ରାମେଶ୍ୱର ପଣ୍ଡା। ମୁଁ ଛୋଟ ପିଲାଦିନୁ ହିଁ ଏ ଡ୍ୟାନ୍ସ ପ୍ରତି ଆଗ୍ରହ, ମୁଁ ତ କଳା ପ୍ରତି ଆଗ୍ରହ, ତେବେ ମୋତେ ସୁଯୋଗ ମିଳେନି ସେ ଅନୁଷ୍ଠାନ, କିନ୍ତୁ ମୋତେ ଗୋଟେ ମାଷ୍ଟର ସୁଯୋଗ ହେଲେ, ଲୋକ ନୃତ୍ୟ ଗୁରୁ ସୀମାଞ୍ଚଳ ମଣ୍ଡଳ, ସେ ମୋତେ ନୃତ୍ୟ ଶିକ୍ଷା ଦେଲେ। ଖୁବ୍ ଶୀଘ୍ର ମୁଁ ଆଗେଇ ଗଲି, ତେବେ ଛୋଟ ଛୋଟ ନାଟକ ଡ୍ରାମାରେ ମୁଁ ପ୍ରଥମେ ଓପେନିଂ କଲି। ଗ୍ୟାସ୍ ଲାଗିଛି, କଡ଼େଇରେ ତେଲ ଗରମ ହେଉଛି, ଆଉ ଏପଟେ ଛୋଟିଆ ପୁରୁଣା ରେଡିଓରେ ବାଜୁଛି ଖୋକା ଭାଇଙ୍କ ଗୀତ, ଆଉ ଗୀତର ତାଳେ ତାଳେ ସେଓ ମିକ୍ସଚର ଛଣା ଚାଲିଛି। ଏହା ହେଉଛି ରାମେଶ୍ୱର ପଣ୍ଡାଙ୍କ ନିତିଦିନିଆ କାମ, ଆଉ ଏହି କାମରୁ ଫୁର୍ସତ ମିଳିଲେ 90 ଦଶକର ଡ୍ରେସ୍ ପରିଧାନ କରି ଷ୍ଟୁଡିଓ ଯାଇ ନାଚନ୍ତି ଖୋକା ଭାଇଙ୍କ ଗୀତରେ। ପ୍ରେମିକାର ବାରିଆଡ଼େ, କବାଟ ଖୋଲ ପ୍ରିୟେ ମୁଁ ତୁମର ସିଏ, ଏମିତି ଅନେକ ଗୀତରେ ବିନ୍ଦାସରେ ନାଚନ୍ତି ଏହି ବିନ୍ଦାସ ମଣିଷ ଜଣକ। ରାମେଶ୍ୱର କୁହନ୍ତି ତାଙ୍କର ପିଲାଦିନୁ କଳା ପ୍ରତି ଦୁର୍ବଳତା ରହିଥିଲା। ସୁନ୍ଦରପୁର ଗ୍ରାମରେ ଏକ ସ୍ୱଚ୍ଛା ସଂଗଠନ ପକ୍ଷରୁ ପୂର୍ବରୁ ବହୁଥର କଳା ପ୍ରଦର୍ଶନ କରିବାକୁ ସୁଯୋଗ ମିଳିଥିଲା। ଲୋକକଳା ଗୁରୁ ସୀମାଞ୍ଚଳ ମଣ୍ଡଳ ତାଙ୍କୁ ନୃତ୍ୟ ଶିକ୍ଷା ଦେଇଥିଲେ। ପରେ ପରେ ପାରିବାରିକ ସମସ୍ୟା ହେତୁ ସେ ଏବେ ଛତ୍ରପୁରରେ ରହିଥିବା ବେଳେ ଏକ ଭାଟି ତିଆରି କରି ଗାଣ୍ଠିଆ, ସେଓ, ନିମିକ, ଠିକିରି ଭଳି ବେସରରେ ତିଆରି ଖାର ସାମଗ୍ରୀ କରି ସନ୍ଧ୍ୟାରେ ସ୍ଥାନୀୟ ଦୋକାନଗୁଡ଼ିକରେ ଦିଅନ୍ତି ଓ ପରିବାର ଏଥିରୁ ଚଲାନ୍ତି। ସମୟ ପାଇଲେ ନୃତ୍ୟ ଶିକ୍ଷା କରନ୍ତି। ସେ କହିଛନ୍ତି, ମୁଁ ବଞ୍ଚିଥିବା ଯାଏ ନୃତ୍ୟ ଶିକ୍ଷା କରିବି, ନିଜେ ଆନନ୍ଦରେ ରହିବା ସହ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରିବି। ଏଠି ଆସି ଗୋଟେ ଭାଟି ତିଆରି କଲି, ସେଉ, ଗାଣ୍ଠିଆ, ନିମିକି, ଠିକିରି, ଏମିତି ଖାରା ଆଇଟମ୍ସ ବାହାର କରି ମୁଁ ଘରେ ପ୍ୟାକ୍ କରେ। ରାତିରେ ଆସି ଦୋକାନ ଦୋକାନ ବୁଲିକି ସାଇକେଲରେ ଦେଇଦିଏ। ଯେମିତି ମୋତେ 50 ବର୍ଷ ହେଲେ ବି ମୁଁ ନୃତ୍ୟ ଛାଡ଼ିପାରିନି, ଏତେ ଆଗ୍ରହ ଅଛି, ମୁଁ 50 ବର୍ଷ ପରେ ବି ନୃତ୍ୟ ଶିକ୍ଷା କରିନେବା ମୋତେ ଉଦ୍ଦେଶ୍ୟ ରହୁଛି। ମୁଁ ଯେତେବେଳେ ସମୟ ପାଉଛି ପ୍ରଶାନ୍ତ ସାର୍ ପାଖକୁ ଆସୁଛି, ଏଇ ଷ୍ଟୁଡ଼ିଓରେ ମୁଁ ଡ୍ୟାନ୍ସ ଅଭ୍ୟାସ କରୁଛି ଏବଂ ଅଞ୍ଚଳର ବିଭିନ୍ନ ଜାଗାରେ ମୁଁ ଏଇ ନୃତ୍ୟ ପ୍ରକାଶ କରୁଛି। ତେବେ ଜୀବନର ମୂଳ ଲକ୍ଷ୍ୟ ହେଲା ଯେ ଜୀବନରେ ଯେତେଦିନ ବି ମୁଁ ରହିବି ସେତିକି ଦିନ ମୁଁ ନିଜେ କଳା ଶିକ୍ଷା କରି ଖୁସି ଆନନ୍ଦ ପାଇବା ସହ ଅଡ଼ିଏନ୍ସମାନଙ୍କୁ ଖୁସି ଆନନ୍ଦ ପହଞ୍ଚାଇବି, ଏହା ମୋ ଜୀବନର ପରମ ଲକ୍ଷ୍ୟ। ତାଙ୍କୁ ସମୟ ମିଳିଲେ ତାଙ୍କୁ ଯେତେବେଳେ ଇଚ୍ଛା ଲାଗିଲା ସେ କରୁଥାନ୍ତି, ଗୀତ ବି ଗାଇଥାନ୍ତି ଏକା। ମୁଁ ଆହୁରି କେତେବେଳେ କିନ୍ତୁ କହିଛି 24 ଘଣ୍ଟା କ'ଣ ଏମିତି ହୋଇଥାଉଛନ୍ତି, ସେ ଗାଇଥାନ୍ତି ଏକା। ଆଉ ତାଙ୍କୁ ଟିକିଏ ବେଶୀ ଇଚ୍ଛା, ମୁଁ ବାହାହେଲାଠୁ ବି ଜାଣିଛି ତାଙ୍କେ ଗୀତ ନାଚ ଏମିତି ଇଣ୍ଟରେଷ୍ଟ ଏକା। ମାନେ ଘରେ ତ ଆମର କାମ ହେଇକିରି ପଡ଼ୁଛି, ଲାଇନ୍ରେ ନେଇକିରି ସନ୍ଧ୍ୟାବେଳେ ଦିଅନ୍ତି। ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗାଇବା ସହଜ, ହେଲେ ଗୀତରେ ତାଳ ଦେଇ ନୃତ୍ୟ ଅଭିନୟ କରିବା ଏକ କାଠିକର ପାଠ। ଆଉ ରାମେଶ୍ୱର ହେଉଛନ୍ତି ପ୍ରଥମ ବ୍ୟକ୍ତିତ୍ୱ ଯିଏ ଖୋକା ଭାଇଙ୍କ ଗୀତରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଟେଲିଭିଜନର ରିଆଲିଟି ଶୋ କରିବା ସହ ଅଭିନୟ ରାଜ୍ୟ ତଥା ରାଜ୍ୟ ବାହାରେ ନୃତ୍ୟ ପ୍ରଦର୍ଶନ କରି ଅନେକ ସୁନାମ ଅର୍ଜନ କରିଛନ୍ତି। ସେ ବଲିଉଡ଼ର କମେଡ଼ି କିଙ୍ଗ ଡ୍ୟାନ୍ସିଂ ଷ୍ଟାର ଗୋବିନ୍ଦାଙ୍କ ସହ ମଧ୍ୟ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ନିଜ ସାଇକେଲରେ ଦୋକାନ ଦୋକାନ ବୁଲି ବେସର ତିଆରି ସାମଗ୍ରୀ ବିକ୍ରି କରିବା ସହ ସନ୍ଧ୍ୟା ସମୟରେ ଡ୍ୟାନ୍ସ ଷ୍ଟୁଡିଓକୁ ଯାଇ ନୃତ୍ୟ ଶିଖନ୍ତି। ଡ୍ୟାନ୍ସ ଶିକ୍ଷକ ପ୍ରଶାନ୍ତ ପଟ୍ଟନାୟକ ତାଙ୍କୁ ଏହି ସବୁ ଗୀତରେ ନୃତ୍ୟ ଶିଖାଇବାକୁ ସହଯୋଗ କରନ୍ତି। ଖାଲି ଏତିକି ନୁହେଁ, ବିଭିନ୍ନ ଯାତ୍ରାରେ ସେ ଅଭିନୟ କରିବା ସହ ନିର୍ଦ୍ଦେଶନା ମଧ୍ୟ ଦେଇଥାନ୍ତି। ଓଡ଼ିଶାରେ ଯଦି ଅକ୍ଷୟ ମହାନ୍ତିଙ୍କ ଗୀତରେ ଗୀତ ଗାଇବା ବାଦେ ଯଦି ନାଚ କରୁଛନ୍ତି ତାହେଲେ ଛତ୍ରପୁର ରାମେଶ୍ୱର ପଣ୍ଡା। ତାଙ୍କ ବୟସ ପାଖାପାଖି 50 ଇୟର୍ସ, ଆଉ ଦୀର୍ଘ 5-6 ବର୍ଷ ହେଲା ଆମେ ଜଡ଼ିତ। ତାଙ୍କ ପୁଅଙ୍କୁ ଡ୍ୟାନ୍ସ କ୍ଲାସ୍କୁ ପଠାଉଥିଲେ, ଆଉ ଗୋଟେ ଆନୁଆଲ୍ ଫଙ୍କସନ୍ରେ ଏମିତି କୁହାଗଲା ପ୍ୟାରେଣ୍ଟସ୍ମାନଙ୍କର କିଛି ଟ୍ୟାଲେଣ୍ଟ, ତା'ପରେ ସେଥିରେ ଭାଗ ନେଲେ, ବହୁତ ଭଲ ଡ୍ୟାନ୍ସ କଲେ ଅକ୍ଷୟ ମହାନ୍ତିଙ୍କ ଗୀତରେ। ତା'ପରେ ବିଭିନ୍ନ ରିଆଲିଟି ଶୋ ଯାଉଛନ୍ତି, ଆଉ ଏବେ ମଧ୍ୟ ନାଚିକି ଆସୁଛନ୍ତି, ଆଉ ଶୁଣୁଛନ୍ତି ମଧ୍ୟ। ତାଙ୍କର ଯେଉଁ ବୃତ୍ତି ଅଛି ସେ ବୃତ୍ତି ଟାଇମ୍ରେ ଖୋକା ଭାଇଙ୍କ ଗୀତ ଶୁଣନ୍ତି ଆଉ ଡ୍ୟାନ୍ସ ବି କରନ୍ତି। ଆମେ ତ ଅକ୍ଷୟ ମହାନ୍ତିଙ୍କୁ ଦେଖିନୁ, କିନ୍ତୁ ତାଙ୍କ ଗୀତ ପ୍ରତି ବାପାଙ୍କର ବହୁତ ପିଲାବେଳୁ ହିଁ ଆଗ୍ରହ ଅଛି।
ତାପରେ ସେ ଅପରାରେ ମଧ୍ୟ ନିର୍ଦ୍ଦେଶନା ଦେଲେ ଏବଂ ଭିଲିଅନ୍ ରୋଲ୍ ମଧ୍ୟ କରିଥିଲେ। ତାପରେ ସେ ଗାଁ ଛାଡ଼ି ସହରକୁ ଛତ୍ରପୁର ଆସିଗଲେ ଏବଂ ଭାଟି କାମ କରିଥିଲେ। ଗୋଟିଏ ପଟେ ପେଶା ଆଉ ଗୋଟିଏ ପଟେ ନିଶା, ଏହାରି ଭିତରେ ସଫଳତାର ସହ ମ୍ୟାନେଜ୍ କରି ରାଜ୍ୟରେ ସୁନାମ ଅର୍ଜନ କରିଥିବା ରାମେଶ୍ୱର ପଣ୍ଡା ଅନେକଙ୍କ ପାଇଁ ଏବେ ଉଦାହରଣ ଅଟନ୍ତି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।